ମନ୍ମଥଙ୍କ ପରାଜୟର ଖୁସି ମନାଇ ପାରିଲେନି ଶ୍ରୀ ମୋଇ। ବିଜେଡି ପରାଜୟ ବନିଲା ଶ୍ରୀମୟୀଙ୍କ ଖୁସିରେ କଣ୍ଟା। ମନ୍ମଥଙ୍କୁ ନେଇ ହସୁଛନ୍ତି, ନବୀନଙ୍କ ପାଇଁ କାନ୍ଦୁଛନ୍ତି। ବିଜେଡି ସରକାର ଟଳିବା ପରେ ଶ୍ରୀମୟୀ ବେଘର, ଟେନସନ ଦେଲାଣି କ୍ୱାର୍ଟର ଛାଡ଼ିବା ଚିନ୍ତା। ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି ମାନି ନଥିବାରୁ ପଡ଼ିବେ କି ବଳି। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କେତେବେଳେ ମ୍ୟାଡାମ ଶ୍ରୀମୟୀ ଖୁସି ହୋଇ ମନେ ମନେ କୁଆଡ଼େ ହସୁଛନ୍ତି, ତ ଆଉ କେତେବେଳେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ତେବେ ସେ ଖୁସିରେ ହସୁଥିବାର କାରଣଟା ହେଲା, ଦିନେ ତାଙ୍କ ହାତ ମୁଠାରୁ ବିଜେଡି ଟିକେଟ୍ ଛଡ଼ାଇ ନେଇଥିବା ମନ୍ମଥ ରାଉତରାୟଙ୍କ ପରାଜୟ। ସେମିତି ଦୁଃଖର କାରଣଟା ହେଲା ବିଜେଡି ସରକାର ଟଳି ପଡ଼ିବା। ସେହିପରି ଶ୍ରୀମୟୀ ନିର୍ବାଚନ ଖର୍ଚ୍ଚରୁ ବର୍ତ୍ତି ଖୁସି ଥିବା ବେଳେ ବିଜେଡି ସରକାରଙ୍କ ଅମଳରେ ମିଳିଥିବା ସରକାରୀ କ୍ୱାର୍ଟର୍ସ ହରାଇବାର ଚିନ୍ତା ତାଙ୍କ ମନରେ କୋହ ଭରି ଦେଉଛି। ଏଥର ନିର୍ବାଚନରେ ଶ୍ରୀମୟୀ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ସେ ମଧ୍ୟ ଲୋକଙ୍କ ପାଖକୁ ଯାଇ ଭଲମନ୍ଦ ବୁଝିବା ସହ ତୃଣମୂଳ ସ୍ତରରେ କାମ ଆରମ୍ଭ କରିଦେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ବିଜେଡି ଶ୍ରୀମୟୀଙ୍କୁ ଟିକେଟ୍ ନ ଦେଇ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଦେଲା। ଏହାପରେ ଶ୍ରୀମୟୀ ନା ଦେଖାଦେଲେ ନା ସମର୍ଥକ ତାଙ୍କ ଦର୍ଶନ ପାଇଲେ। ପ୍ରଚାର ସମୟରେ ପ୍ରାୟ 2 ମାସ ଶ୍ରୀମୟୀ କୁଆଡ଼େ ଗାଏବ ହୋଇଯାଇଥିଲେ। ତାଙ୍କୁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଥିଲେ ସୁଦ୍ଧା ମନ୍ମଥଙ୍କ ପାଇଁ ନା ସେ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ, ନା ତାଙ୍କୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। କିନ୍ତୁ ସବୁ ସରିବା ପରେ ଶେଷରେ ସେ ଆସି ଭୋଟ ଦେଇ ଭୁବନେଶ୍ୱରରେ ନିଜର ଉପସ୍ଥିତି ଜାହିର କରିଥିଲେ। ଏବେ କିନ୍ତୁ ନିର୍ବାଚନ ଫଳାଫଳ ବାହାରିବା ପରେ ରାଜ୍ୟରେ ବିଜେଡିର ସ୍ଥିତି ପୁରା ଅଲଗା। ଯିଏ ଦିନେ ଶ୍ରୀମୟୀଙ୍କୁ ଜିତେଇବା ପାଇଁ ଲୋକଙ୍କୁ କହୁଥିଲେ, ସେ ଆଜି ନିଜେ ଏକା ଆମର ନିର୍ବାଚନ ମଣ୍ଡଳୀରୁ ହାରିଯାଇଛନ୍ତି। ଅଶୋକ ପଣ୍ଡା ଦିନେ ଶ୍ରୀମୟୀଙ୍କୁ ଜିତେଇବାକୁ ଲୋକଙ୍କୁ କହୁଥିବା ବେଳେ ଏବେ ସେ ନିଜେ ବିଜେପି ପ୍ରାର୍ଥୀ ବାବୁ ସିଂଙ୍କ ଠାରୁ ପରାଜିତ ହୋଇଛନ୍ତି। ଆଉ ଶ୍ରୀମୟୀଙ୍କ ଟିକେଟ୍ କାଟି ମନ୍ମଥଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ସେ ମଧ୍ୟ ଅପରାଜିତାଙ୍କ ଠାରୁ ପରାଜିତ ହୋଇଛନ୍ତି। ଏହା ଦେଖିବା ପରେ ଶ୍ରୀମୟୀ ମନେ ମନେ ମନ୍ମଥ ହାରିଯାଇଥିବାରୁ ଖୁସି ହେଉଥିବେ ନିଶ୍ଚୟ, କିନ୍ତୁ ରାଜ୍ୟରେ ବିଜେଡି ଆଉ ସତ୍ତାରେ ନଥିବାରୁ ସେ ଦୁଃଖିତ ବି ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥର ରାଜ୍ୟରେ ବିଜେଡିର ସ୍ଥିତି ଭଲ ନଥିବା ବେଳେ ଯଦି ଶ୍ରୀମୟୀ ଟିକେଟ୍ ପାଇ ଲଢ଼ିଥାନ୍ତେ ସେ ହାରିଥାନ୍ତେ ସତ, ଏହା ସହିତ ନିର୍ବାଚନ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମଧ୍ୟ ତାଙ୍କର ପାଣିରେ ପଡ଼ିଥାନ୍ତା। ଏହା ଭାବି ସେ ନିଜ ମନକୁ କୁଆଡ଼େ ବୁଝାଉଥିବା ବେଳେ ବିଜେଡି ସରକାରରେ ନଥିବାରୁ ତାଙ୍କୁ ଭୁବନେଶ୍ୱରରେ ମିଳିଥିବା ସରକାରୀ କ୍ୱାର୍ଟର୍ସ ଏବେ ହାତରୁ ଚାଲିଯିବ ବୋଲି ସେ ମନ ଦୁଃଖ ମଧ୍ୟ କରୁଥିବେ। ଏଭଳି ସ୍ଥିତିରେ ଶ୍ରୀମୟୀ ମନ୍ମଥଙ୍କ ପରାଜୟର ଖୁସି ମନେଇବା ପାଇଁ ଚାହିଁଥିଲେ ସୁଦ୍ଧା ବିଜେଡିର ପରାଜୟ ଖବର ତାଙ୍କ ହସ ଉଡ଼େଇ ଦେଇଛି। କାରଣ ଶ୍ରୀମୟୀଙ୍କ ହାତରୁ କେବଳ କ୍ୱାର୍ଟର୍ସ ଯାଇନି, ସେ ବର୍ତ୍ତମାନ ଥିବା ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ, ଭୁବନେଶ୍ୱର ଲୋକସଭା ପର୍ଯ୍ୟବେକ୍ଷକ, ମହିଳା ବିଜେଡି କାର୍ଯ୍ୟକାରିଣୀ ସଭାପତି ପଦବୀରେ ଆଉ ରହିପାରିବେ କି ନାହିଁ, ସେ ଭୟ ଏବେ କୁଆଡ଼େ ତାଙ୍କୁ ଘାରିଛି। ସରକାର କ'ଣ ପଲଟିଲା, ଶ୍ରୀମୟୀଙ୍କ ଚୌକି ବି ଗଲାଣି ପ୍ରାୟ। ଏଭଳି ସ୍ଥିତିରେ ଶ୍ରୀମୟୀଙ୍କ ପୁରୁଣା ଭୁଲ ତାଙ୍କୁ ବିଶାଳ ଶାସ୍ତି ଦେବାକୁ ଛକି ବସିଛି। ତେବେ ସେହି ମସ୍ତବଳ ଭୁଲଟି ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୋଧରେ ଯିବା। ନବୀନଙ୍କ ନିର୍ଦ୍ଦେଶରେ ଶ୍ରୀମୟୀଙ୍କୁ ଦଳ ଷ୍ଟାର ପ୍ରଚାରକ କରିଥିଲା, ହେଲେ ଶ୍ରୀମୟୀ ଟିକେଟ୍ ପାଇଲେନି ବୋଲି 2 ମାସ ଗାଏବ ହୋଇଗଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନା ପ୍ରଚାରକୁ ଓହ୍ଲାଇଲେ, ନା ରାଜଧାନୀରେ ମିଳିଥିବା କ୍ୱାର୍ଟର୍ସରେ ରହିଲେ। ତାଙ୍କର ଏପରି ନିରବତା ଦଳ ପାଇଁ କୁଆଡ଼େ କାଳ ହୋଇଗଲା। ମନ୍ମଥଙ୍କ ପରାଜୟ ପଛରେ ଶ୍ରୀମୟୀଙ୍କ ନିରବତା ହିଁ ଗୋଟିଏ କାରଣ ହୋଇପାରେ ବୋଲି ଦଳୀୟ ନେତା ଚିନ୍ତା କରୁଛନ୍ତି। ଏପରିକି ତାଙ୍କୁ ଝିଅ କହି ରାଜଧାନୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇଥିବା ଅଶୋକ ପଣ୍ଡାଙ୍କ ପରାଜୟ ପଛରେ ମଧ୍ୟ ଶ୍ରୀମୟୀଙ୍କ ପରୋକ୍ଷ ହାତ ଥିବା ଅଶୋକଙ୍କ ସମର୍ଥକ ହିସାବ କଲେଣି। ବିଜେଡିର ଶୋଚନୀୟ ପରାଜୟରେ ନବୀନ ନିବାସରେ ଘନ ଘନ ବୈଠକ ବସୁଛି। ବଡ଼ରୁ ଛୋଟ ଯାଏ ନେତା ଏକାଠି ହୋଇ ପରାଜୟର କାରଣ ଖୋଜୁଛନ୍ତି। ଏଭଳି ସ୍ଥିତିରେ ଶ୍ରୀମୟୀଙ୍କର ଦେଖା ଦର୍ଶନ ନ ମିଳିବା ଏକ ରକମର ଦଳ ବିରୋଧୀ। ଦିନାଙ୍କ ଟିଭି ଏହା ଉପରେ ଶ୍ରୀମୟୀଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ସମ୍ଭବ ହୋଇନି।
କାରଣ ଭୋଟ ଦିନ ଦର୍ଶନ ଦେଇଥିବା ଶ୍ରୀମୟୀ ପୁଣି ଅଜ୍ଞାତବାସରେ। ଅନ୍ୟପଟେ ପରାଜୟ ପରେ ବି ମନ୍ମଥ ମୁହଁ ଖୋଲୁନଥିବାରୁ ଶ୍ରୀମୟୀଙ୍କ ଖୁସି କହିଲେ ନ ସରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।